ପାକିସ୍ତାନ ବିମାନ ଦୁର୍ଘଟଣାରେ 37 ମୃତ୍ୟୁ ଦୁଃଖ ପ୍ରକାଶ କଲେ ମୋଦି। ଇସଲାମାବାଦ ପାକିସ୍ତାନ କରାଚିରେ ବଡ଼ ଧରଣର ବିମାନ ଦୁର୍ଘଟଣାରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସରକାର ଭାବେ ସୂଚନା ମିଳିଛି। ତେବେ ଦୁର୍ଘଟଣାକୁ ସୌଭାଗ୍ୟବଶତଃ 8 ଜଣଙ୍କ ଭାବେ ରକ୍ଷା ପାଇଯାଇଛନ୍ତି। 3 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆତଙ୍କଙ୍କ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3583। ନୂଆଦିଲ୍ଲୀ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3583ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 141 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6088 ଆକ୍ରାନ୍ତ ହୋଇଛନ୍ତି। ଏଥିସହ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 1,18,447ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 66,330 ଜଣ ଚିକିତ୍ସିତ ହେଉଥିବା ବେଳେ 48,534 ଜଣ ଆରୋଗ୍ୟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 41,642 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1,454 ଜଣଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 270, ପଶ୍ଚିମବଙ୍ଗରେ 259, ଦିଲ୍ଲୀରେ 194 ଓ ରାଜସ୍ଥାନରେ 151 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାରେ ମଧ୍ୟ କରୋନାର ଆକ୍ରାନ୍ତ ମୋଟ ସଂଖ୍ୟା 1199ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 746 ଜଣ ଚିକିତ୍ସିତ ହେଉଥିବା ବେଳେ 436 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 7 ଜଣଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି। ଚିହ୍ନଟ 2 ଆକ୍ରାନ୍ତ ପରେ ଜଣେ ବର୍ଷର ଶିଶୁ ଥିବା ବେଳେ ଅନ୍ୟ ଜଣେ 40 ବର୍ଷୀୟ ବ୍ୟକ୍ତି ଅଛନ୍ତି। ମୁଗଳ ବଜାରରେ ଥିବା ଏକ ପରିବାର ବର୍ଷକ ଶିଶୁ କନ୍ୟା କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ଉକ୍ତ ପରିବାର ଜଣେ 5 ବର୍ଷୀୟ ଶିଶୁପୁତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ସୂଚନାଥାଉ କି ସମ୍ପୃକ୍ତ ପରିବାର ସଦସ୍ୟମାନେ ବାହାର ରାଜ୍ୟକୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି ଚିହ୍ନଟ 40 ବର୍ଷୀୟ ବ୍ୟକ୍ତି ଘର ବ୍ରହରାଜନଗରରେ ସେ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। 500 କୋଟି ପ୍ୟାକେଜକୁ ନେଇ ରାଜନୀତି ବିରୋଧୀଙ୍କ ପ୍ରଶ୍ନ, ଓଡ଼ିଶା ମାଗିଲା କେତେ? ଭୁବନେଶ୍ୱର ରାଜ୍ୟକୁ ଅମ୍ପନ କ୍ଷୟକ୍ଷତି ପାଇଁ ପ୍ରଧାନମନ୍ତ୍ରୀ 500 କୋଟି ଘୋଷଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ସମୀକ୍ଷା କଲାବେଳେ କେହି ବି ଜଣେ ମନ୍ତ୍ରୀ ନଥିଲେ। ଉଭୟ ବାତ୍ୟା ଏବଂ କରୋନା ମୁକାବିଲା ନେଇ ପ୍ରସ୍ତୁତିକୁ ସାମିଲ କରାଯାଉ ନାହିଁ। ସେହିପରି ଫନି ସମୟରେ କେନ୍ଦ୍ର ଦେଇଥିବା ସହାୟତା ରାଶି ଏବେ ବି ସାଧାରଣ ଲୋକଙ୍କୁ ମିଳିନି। ତେବେ କ୍ଷୟକ୍ଷତି ନେଇ ଓଡ଼ିଶା କେତେ ମାଗିଥିଲା ତାହା ପ୍ରକାଶ କରାଯାଉ। ଏହାପରେ 500 କୋଟି ଯଥେଷ୍ଟ କି ନୁହେଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ନିରଞ୍ଜନ। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିଥିବା ବେଳେ ବିଜେପି କହିଛି ମୋଦିଙ୍କ ଏହି ସହାୟତା